ନମୋ ଭଗବତେ ବାସୁଦେବାୟ ନମୋ ନମଃ। ସମସ୍ତ ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ରାଧେ ରାଧେ। କେମିତି ଅଛନ୍ତି ଆପଣମାନେ? କୃଷ୍ଣଙ୍କ କୃପାରୁ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ଆଜି ମୁଁ ଶ୍ରୀମଦ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ 64 ଆପଣମାନଙ୍କ ଆଗରେ ତୋଳି ଧରିବି। ତା ପୂର୍ବରୁ ଶ୍ରୀମଦ ଭାଗବତ ଗୀତାର ପ୍ରାରମ୍ଭରେ ଥିବା ଉପକ୍ରମଣିକା ବିଷୟରେ ମୁଁ କିଛି ଆପଣମାନଙ୍କୁ ଶୁଣାଇବି। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଆପଣଙ୍କ ମନର କଥା ଲେଖନ୍ତୁ, ରାଧେ ରାଧେ ବି ଲେଖନ୍ତୁ। ଯାହାକି ଆମକୁ ଏ ଭାଗବତ ଗୀତା ଅନ୍ଧାରରୁ ଆଲୋକକୁ ଟାଣି ଆଣେ, ସେଥିଲାଗି ଆମକୁ ଏ ଭାଗବତ ଗୀତା ଶୁଣିବା ନିହାତି ଦରକାର। ମୁଁ ବି ଆପଣମାନଙ୍କୁ ପଢ଼ିକି ଶୁଣାଉଛି, ନିଜେ ବି ଶୁଣିକି ଧନ୍ୟ ହେଉଛି। ମୋତେ ବି ବହୁତ ରାସ୍ତା ମିଳୁଛି, ସେଥିଲାଗି ମୁଁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କଲି। ପ୍ଲିଜ୍ ସେୟାର ବି କରନ୍ତୁ, କମେଣ୍ଟରେ ଆପଣ ନିଜର ମତାମତ ଲେଖନ୍ତୁ। ଏବେ ମୁଁ ଆପଣମାନଙ୍କୁ ଉପକ୍ରମଣିକାର କିଛି କଥା ଶୁଣାଉଛି। ଭଗବତ ଗୀତାରେ ପ୍ରାକୃତିକ ଗୁଣ ଅନୁଯାୟୀ ତିନି ପ୍ରକାର କର୍ମ ଥିବାର ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଅଛି। ତାହା ହେଉଛି ସାତ୍ତ୍ୱିକ କର୍ମ, ରାଜସିକ କର୍ମ ଓ ତାମସିକ କର୍ମ। ଠିକ୍ ସେହିପରି ତିନି ପ୍ରକାର ଖାଦ୍ୟ ଅଛି, ଯଥା ସାତ୍ତ୍ୱିକ ଖାଦ୍ୟ, ରାଜସିକ ଖାଦ୍ୟ ଓ ତାମସିକ ଖାଦ୍ୟ। ଏସବୁ କଥା ପରିଷ୍କାର ଭାବରେ ବର୍ଣ୍ଣନା କରାଯାଇଅଛି ଏବଂ ଆମ୍ଭେମାନେ ଯଦି ସମଗ୍ର ଭଗବତ ଗୀତାର ଉପଦେଶକୁ ଯଥାର୍ଥ ରୂପେ ବ୍ୟବହାର କରିବା, ତାହାହେଲେ ଆମ୍ଭମାନଙ୍କର ଜୀବନ ବିଶୁଦ୍ଧ ହୋଇଯିବ ଏବଂ ପରିଣାମରେ ଆମ୍ଭେମାନେ ଆମ୍ଭମାନଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ନିମିତ୍ତ ସକ୍ଷମ ହୋଇପାରିବା, ଯାହା ଭୌତିକ ଆକାଶର ବହୁ ଉର୍ଦ୍ଧ୍ୱରେ ଅବସ୍ଥିତ। ରାଧେ ରାଧେ ଦୋସ୍ତ। ଏବେ ଆମେ ଶ୍ରୀମଦ ଭାଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର ଶ୍ଲୋକ 64 ଶୁଣିବା। ଶ୍ଲୋକ 64। ରାଗଦ୍ୱେଷ ବିମୁକ୍ତେସ୍ତୁ ବିଷୟାନିନ୍ଦ୍ରୀ ୟଶ୍ଚରନ୍ ଆତ୍ମ ବୈଶୀବଧ ଆତ୍ମା ପ୍ରସାଦମଧି ଗଚ୍ଛତି। ଏହାର ଅନୁବାଦ, ଯେ ନିୟନ୍ତ୍ରିତ ସ୍ୱାଧୀନତା ବିଧି ଅନୁସରଣ କରି ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିପାରିଥାଏ, ସେ ଭଗବାନଙ୍କର ପୂର୍ଣ୍ଣ କୃପା ଲାଭ କରିପାରେ ଏବଂ ଏହିପରି ଭାବରେ ସେ ସମସ୍ତ ପ୍ରକାର ରାଗଦ୍ୱେଷରୁ ମୁକ୍ତ ହୋଇପାରେ। ଏହାର ଭାବାର୍ଥ, ପୂର୍ବରୁ ଏକଥା କୁହାଯାଇଛି ଯେ ବ୍ୟକ୍ତି କେତେକ କୃତ୍ରିମ ଉପାୟରେ ବାହ୍ୟତଃ ଇନ୍ଦ୍ରିୟ ସଂଯମ କରିପାରେ, କିନ୍ତୁ ଇନ୍ଦ୍ରିୟଗୁଡ଼ିକ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ନହେଲେ ଅଧୋପତିତ ହେବାର ବହୁତ ସମ୍ଭାବନା ଅଛି। ଯଦିଓ ପୂର୍ଣ୍ଣ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଉପଭୋଗ କଲା ଭଳି ବାହାରକୁ ଜଣାପଡ଼େ, ତଥାପି ସେ ସେପରି କରେ ନାହିଁ। ତାର କୌଣସି ପ୍ରକାର ଇନ୍ଦ୍ରିୟ ସୁଖଭୋଗ ବା ଇନ୍ଦ୍ରିୟ କର୍ମ ପ୍ରତି ଆସକ୍ତି ନଥାଏ, କାରଣ ସେ କୃଷ୍ଣ ଚେତନାରେ ଥାଏ। କୃଷ୍ଣ ଚେତନଶୀଳ ବ୍ୟକ୍ତି କେବଳ କୃଷ୍ଣଙ୍କୁ ସୁଖ ଦେବା ପାଇଁ ସର୍ବଦା ବ୍ୟସ୍ତ ଥାଏ। ଏତଦ୍ ବ୍ୟତୀତ ଅନ୍ୟ କୌଣସି କର୍ମରେ ସେ ବ୍ୟସ୍ତ ନଥାଏ। ତେଣୁ ସେ ସମସ୍ତ ପ୍ରକାର ଆସକ୍ତିର ଊର୍ଦ୍ଧ୍ୱରେ ଥାଏ। ଯଦି କୃଷ୍ଣ ଇଚ୍ଛା କରନ୍ତି, ତାହାହେଲେ ଭକ୍ତ ସବୁକିଛି କରିପାରେ, ଯାହା ସାଧାରଣ ଲୋକ ପକ୍ଷରେ ଅସମ୍ଭବ, ତାହା ଭକ୍ତ ଅତି ସହଜରେ କରିପାରେ ଏବଂ ଯଦି କୃଷ୍ଣ ଇଚ୍ଛା ନ କରନ୍ତି, ତାହାହେଲେ ସେ ସେହି କାମ କରିବ ନାହିଁ। ସାଧାରଣତଃ ସେ ଯାହା ଆତ୍ମସନ୍ତୋଷ ଲାଭ ନିମିତ୍ତ କରିଥାଏ, ସେ ପ୍ରକାର କର୍ମ ସେ କୃଷ୍ଣଙ୍କର ବିନା ଇଚ୍ଛାରେ କରେ ନାହିଁ। ତେଣୁ କରିବା ବା ନ କରିବା ତା ଇଚ୍ଛା ଉପରେ ନିର୍ଭର କରେ। ତା ଉପରେ ତା'ର ପୂର୍ଣ୍ଣ କର୍ତ୍ତୃତ୍ୱ ଥାଏ, କାରଣ ସେ କେବଳ କୃଷ୍ଣଙ୍କ ନିର୍ଦ୍ଦେଶରେ ହିଁ କର୍ମ କରିଥାଏ। ଏ ପ୍ରକାର ଚେତନା ଲାଭ କରିବା ଭଗବାନଙ୍କର ଅହେତୁକୀ କୃପା ଉପରେ ନିର୍ଭର କରେ। ଭକ୍ତ ଇନ୍ଦ୍ରିୟ ଭୋଗ ପ୍ରତି ଆସକ୍ତ ହୋଇ ସୁଦ୍ଧା ଏହା ଲାଭ କରିପାରେ। ରାଧେ ରାଧେ ଦୋସ୍ତ। ଏବେ ଆମେ ଏହାର ପର ଭିଡ଼ିଓରେ ଶ୍ଲୋକ 65 ଆଉ 66 ଶୁଣିବା। ଏବେ ମୁଁ ରହୁଛି। ରାଧେ ରାଧେ।